ପାହାଡ଼ ପର୍ବତ ଝରଣା ପରି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିବା ଇଏ ଆମ ମୟୂରଭଞ୍ଜ ଜିଲ୍ଲା। ପ୍ରକୃତି ମା ଯେମିତି ଏଠି ଅଜାଡ଼ି ଦେଇଛି ତାର ସୌନ୍ଦର୍ଯ୍ୟର ପସରା। ମାଳ ମାଳ ପର୍ବତମାଳା ଓ ଶାଳବଣର ଆଳୁଆଳରେ ଲୁଚକାଳି ଖେଳୁଥିବା ସୂର୍ଯ୍ୟଙ୍କ କିରଣରେ ଚମକୁଥାଏ ଏ ମାଟି ମା। ସଞ୍ଜ ନଇଁଲେ ଏଠି ପାହାଡ଼ ପାଦଦେଶରୁ ଭାସି ଆସେ ଚାଙ୍ଗୁ ବାଦ୍ୟର ସ୍ୱର। ତାଳରେ ତାଳ ଓ ପାଦରେ ପାଦ ମିଶାଇ ଏକତାର ମନ୍ତ୍ର ବାଣ୍ଟୁଥିବା ଏହି ଆଦିବାସୀମାନେ ଖୁବ୍ ନିରୀହ। ସଂସ୍କୃତି ପରମ୍ପରା ଓ ପ୍ରକୃତି ସହ ବନ୍ଧୁ ବାନ୍ଧି ଜୀବନଯାପନ କରୁଥିବା ଏହି ଜନଜାତିମାନଙ୍କର ଜୀବନଶୈଳୀ ବେଶ ସରଳ।